ଆଜି ସକାଳୁ କ'ଣ କରିବି ବୋଲି ଭାବିଲି, ସେଥିପାଇଁ ଟିକେ ଡାଳିମ୍ବ ନେଇଗଲି, ତାକୁ ଛଡ଼େଇ ଦେଇକି ତାକୁ ଜୁସ୍ କରିଦେଲି, ତାକୁ ଛାଙ୍କିଦେଲି। ତାପରେ ଟିକେ ବିଟ୍ ନେଲି, ବିଟ୍କୁ ଗ୍ରାଇଣ୍ଡରରେ ପୁରେଇଲି, ତାପରେ ଟିକେ ଲେମ୍ବୁ ତା ଦେହରେ ଚିପୁଡ଼ି ଦେଲି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ତାକୁ କ'ଣ କଲି ନା ଗ୍ରାଇଣ୍ଡିଙ୍ଗ କରିଦେଲି, ସିଏ ବି ହେଇଗଲା ନା, ମିକ୍ସିଂ କରିକି ଜୁସ୍ ଗୋଟେ ବନେଇଦେଲି। ପୁଦିନା ଚଟଣି ଟିକେ କରିବି ଭାବିଲି, ସେଥିପାଇଁ ପୁଦିନା ପତ୍ର ଟିକେ ଛଡ଼େଇକି ନେଇଗଲି, ତା ସହିତ ଟିକେ ଜିରା, ରସୁଣ ଆଉ କଞ୍ଚା ଲଙ୍କା, ତାପରେ ଟମାଟୋ ଟିକେ ଚପ୍ କରିକି ନେଇଗଲି, ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲି। ଦେଖ ଭଲସେ ପେଷ୍ଟ ରେଡ଼ି। ତାପରେ ପୁଦିନା ପତ୍ର, ଜିରା, ରସୁଣ, ତା ସହିତ ଟିକେ ମୁଁ ଧନିଆ ପତ୍ର ଚପ୍ କରିକି ନେଇଯାଇଥିଲି, କାରଣ ଟିକେ ଧନିଆ ପତ୍ର ପଡ଼ିଲେ ଟେଷ୍ଟ ଲାଗିବ ନା। ଧନିଆ ପତ୍ର ନ ପଡ଼ିଲେ କ'ଣ ଟେଷ୍ଟ ଲାଗିବ କି? ତା ସହିତ ସ୍ୱାଦ ଅନୁସାରେ ଟିକେ ଲୁଣ। ଦେଖନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ ପୁଦିନା ପତ୍ର